ଏଇଟା ଆକ୍ଚୁଆଲି ଆମେ ଦେଖିଲୁ ଯେ ଶୀତ ବହୁତ ହେଉଛି, ଶୀତ ଯେଉଁ ମାନେ ଏଠି ଯେଉଁ ରୋଗୀମାନଙ୍କର ଆଟେଣ୍ଡାଣ୍ଟ ମାନେ ଆସିଛନ୍ତି ସେମାନେ ଅସୁବିଧା ହେଉଛନ୍ତି, ସେଥିପାଇଁ କମ୍ପାନୀ ତରଫରୁ ଆମ ମୁଥୁଟ୍ ମାଇକ୍ରୋଫିନ୍ ତରଫରୁ ପ୍ରତିବର୍ଷ ଏମିତି କିଛି ପ୍ରୋଗ୍ରାମ୍ ହେଉଛି। ତ ଆଜି ଆମେ ମାନେ ଏଇ ବର୍ଷ ଆମେ କ୍ୟାପିଟାଲ ହସ୍ପିଟାଲ ଷ୍ଟାର୍ଟ କରିଛୁ, ଯାଦ୍ୱାରା କି ମାନେ ଆମେ ଲୋକଙ୍କର କିଛି ସେବା କରିପାରିବୁ। ଏଇଟା କରିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଦେଖନ୍ତୁ, ଆମେ ଯେହେତୁ ଆଜ୍ ଏ କମ୍ପାନୀ ମୁଥୁଟ୍ ମାଇକ୍ରୋଫିନ୍ ପୁରା ପ୍ୟାନ୍ ଇଣ୍ଡିଆରେ କାମ କରୁଛି, ଆମେ କିଛିଟା ଲୋକମାନଙ୍କର ସେବା କରିବାକୁ ଚାହୁଁଛୁ, ଯାହାଦ୍ୱାରା କି ମାନେ ଲୋକମାନେ କିଛିଟା ଉପକୃତ ହୋଇପାରିବେ। ଲକ୍ଷ୍ୟ କ'ଣ ଅଛି, କେବଳ କମଳ ବଣ୍ଟନ ନା କିଛି? ନାଇଁ, ଆମେ କମଳ ବଣ୍ଟନ ସାଙ୍ଗରେ ତା ସହିତ ଡ୍ରାଏ ଫ୍ରୁଟ୍ ଦେଉଛୁ, କିଛି ଜାଗାରେ ଯେମିତି ବନ୍ୟା ହେଲେ ଆମେ ରିଲିଫ୍ ବି ଦେଉଛୁ। ତ ଯେଉଁଠି କିଛି ଫାଇନାନ୍ସିଆଲ ଲିଟ୍ରେସି ପ୍ରୋଗ୍ରାମ କରୁଛୁ, ଯାହା ଦରକାର ପଡ଼ୁଛି ଟାଇମ୍ ଟୁ ଟାଇମ୍ ନେଇକି ଆମେ ସେଇ ଅନୁସାରେ ଆକ୍ଟିଭିଟି କରୁଛୁ। ଦେଖନ୍ତୁ, ଆମେ ମୁଥୁଟ୍ ମାଇକ୍ରୋଫିନ୍ରେ ସେମିତି ମହିଳା ସଶକ୍ତିକରଣ କରୁ। ଆମେ ଓଡ଼ିଶାରେ ଟୋଟାଲ 130,000 ଲୋକଙ୍କର ଅଲରେଡ଼ି ମହିଳା ସଶକ୍ତିକରଣ କରୁ। ତା ସହିତ ବି ଆମର CSR ଆକ୍ଟିଭିଟି ଆମର ଗୋଟେ ଆମର ଚାକିରି ଭିତରର ପାର୍ଟ ଗୋଟେ ଆମର କମ୍ପାନୀର ମେନ୍ ଲକ୍ଷ୍ୟ ଯେ କିଛି CSR ଆକ୍ଟିଭିଟି କରୁ। ଆମେ ଦେଖିଲୁ ଯେ ଏବେ ପବିତ୍ର କାର୍ତ୍ତିକ ମାସରେ ଶୀତ ଆରମ୍ଭ ହେଉଛି, ତେଣୁ ଆମକୁ ଲାଗିଲା ଯେ କିଛି କମଳ ଦେଲେ ମେ ବି ଯେଉଁମାନେ ରୋଗୀମାନଙ୍କର ସମ୍ପର୍କୀୟମାନେ ଆସୁଛନ୍ତି ସେମାନେ ଶୀତରୁ ବଞ୍ଚିପାରିବେ, କାରଣ ଆମେ ଦେଖୁଛେ ଯେ ପ୍ରବଳ ଶୀତରେ ୟା ପୂର୍ବ ବର୍ଷ ବହୁତ ଲୋକ ମରିଛନ୍ତି, ତେଣୁ ଏଇଟା ଗୋଟେ ଆମର ସମାଜ ପ୍ରତି ଗୋଟେ ଛୋଟ ଅବଦାନ ଗୋଟେ। ଆଜ୍ଞା ଆଜ୍ଞା, ଯାହା ଛାଡ଼ିଦେଲେ ଆମକୁ ବି, ଆମେ ଓଡ଼ିଶାରେ ଅଲରେଡ଼ି 5 ବର୍ଷ ହେଲା କାମ କରୁଛୁ, ଆଜି ଆମର ଓଡ଼ିଶାରେ 300 କୋଟି ପୋର୍ଟଫୋଲିଓ ହେଇସାରିଲାଣି, ତେଣୁ ଆମେ ଭାବିଛୁ ଯେ ଆମେ ସେମିତି ଆଜି ଟୋଟାଲ ଆଜି ଦିନରେ ଆମେ 300 ଲୋକଙ୍କୁ ଦେବୁ, ଏମିତିଆ 300ଟା କମଳ ଆମେ ଓଡ଼ିଶାର 5-7ଟା ଜାଗାରେ ଆମେ ବଣ୍ଟନ କରିବୁ। ଏଇଟା ଆମର ଆରମ୍ଭ ଏଇଠି, ଏ ନେକ୍ସଟ 7-10 ଦିନ ଭିତରେ 7-8ଟା ଲୋକେସନରେ ଏମିତି 300 ଲେଖା କମଳ ବାଣ୍ଟିବୁ। କେବଳ କମଳ ବଣ୍ଟନ ନା କମଳ କମଳ ସହିତ କିଛି ଆମେ ଡ୍ରାଏ ଫ୍ରୁଟ୍ ଦେଉଛୁ, କେତେବେଳେ ଆମର କେଉଁଠୁ ଆମର ଦରକାର ପଡ଼ିଲେ ଲୋକଙ୍କୁ ଖାଦ୍ୟ ପାଇଁ ବି କିଛି ସାହାଯ୍ୟ କରୁଛୁ, ତେଣୁ ଯେତେବେଳେ ଯାହା ଦରକାର ପଡ଼େ ଆମେ ତାକୁ ସେତେବେଳେ ହେଲ୍ପ କରିବାକୁ ଆମେ ସବୁବେଳେ ଅଛୁ।